ପାରଳା ମହାରାଜାଙ୍କ ଦେହାନ୍ତରେ ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକ ସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି। ତାଙ୍କ ମୃତ୍ୟୁ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ନବୀନ। ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ। ଚିନ୍ମୟ, ପାରଳା ଗଜପତି ଗୋପୀନାଥ ଗଜପତି ପାରଳା ମହାରାଜ ସେ ମୃତ୍ୟୁବରଣ କରିଛନ୍ତି, ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ? ଦେଖନ୍ତୁ ସୁନିତା, ଆମେ ଯଦି କହିପାରିବା, ଆଜି ଭୋର ପାଖାପାଖି 4 ବେଳେ ପାରଳା ମହାରାଜଙ୍କର ଦେହାନ୍ତ ଘଟିଛି। ତାଙ୍କୁ ଦେହାନ୍ତ ବେଳେ ତାଙ୍କୁ ପାଖାପାଖି 77 ବର୍ଷ ହୋଇଥିଲା ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ପାଖାପାଖି 2.5 ବର୍ଷରୁ ଅଧିକ ଉର୍ଦ୍ଧ୍ୱ ସମୟ ହେବ ଚିକିତ୍ସିତ ହେଉଥିବେ। ଛାତି ଜନିତ ପ୍ରୋବ୍ଲେମ ତାଙ୍କର ଥିଲା, ଅସୁସ୍ଥ ଥିଲେ ସିଏ। ଆମେ ଯଦି କହିପାରିବା, ପାରଳା ଖେମୁଣ୍ଡି ରାଜା ଯେ ଗୋପୀନାଥ ଗଜପତି ଦେବ, ତାଙ୍କର ଯେଉଁ ମୃତ୍ୟୁ ଘଟିଛି, ତାଙ୍କ ବେଳେ ତାଙ୍କ ଝିଅ ତାଙ୍କ ପାଖରେ ଥିଲେ ଏବଂ ତାଙ୍କର ଯେଉଁ କର୍ମଚାରୀ କେୟାର ଟେକର ଥିଲେ ସେମାନେ ମଧ୍ୟ ପାଖରେ ଥିଲେ। ଆମେ ଗୋଟେ କହିପାରିବା ନିହାତି ରୂପେ ଓଡ଼ିଶା ରାଜନୀତି ପାଇଁ ଗୋଟେ ବଡ଼ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା। ତାଙ୍କର ଯଦି ରାଜନୈତିକ କ୍ୟାରିୟର ଆମେ ଦେଖିବା, ସେ କଂଗ୍ରେସରେ ଥିଲେ, ତାପରେ ବିଜେପିରେ ଥିଲେ, ତାପରେ 2009 ମଧ୍ୟ ବିଜେଡ଼ିରେ ଆସିଥିଲେ ଏବଂ ଦୁଇ ଥର ପାଖାପାଖି ସାଂସଦ ହୋଇଛନ୍ତି। ଯଦି ବରହମପୁର କଥା କହିବା, ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ପାରଳା ପାଇଁ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ତାଙ୍କର ଆଜି ତାଙ୍କ ମୃତ୍ୟୁ ପରେ ତାଙ୍କ ଆଜି ଗୋଟେ କହିପାରିବା ସାରା ଓଡ଼ିଶାରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ସେଇଭଳି ଭାବରେ ପାରଳା ପାଇଁ ଗୋଟେ ଅପୂରଣୀୟ କ୍ଷତି ହୋଇଛି, ଯେଉଁ କ୍ଷତି କି କେବେ ଆଉ ଏହାକୁ ଭରପାଇ କରିହେବ କି ନାହିଁ ଗୋଟେ ବଡ଼ ପ୍ରଶ୍ନ। ବର୍ତ୍ତମାନ ସମସ୍ତେ ପାରଳାର ଯେଉଁ ଲୋକ ଅଛନ୍ତି, ପାରଳାର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଛି। କାରଣ ନିହାତି ରୂପରେ ଗୋଟେ ଯେହେତୁ ପାରଳା ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ରାଜା କରିଥିଲେ, ସମସ୍ତେ ଆସି ବର୍ତ୍ତମାନ ତାଙ୍କ ଶେଷ ଦର୍ଶନ ପାଇଁ ଆସି ପହଞ୍ଚୁଛନ୍ତି। ଆମେ ବର୍ତ୍ତମାନ ସେ ଯେଉଁ ଘରୋଇ ହସ୍ପିଟାଲ ରହିଛି ଭୁବନେଶ୍ୱର, ଆମେ ସେଠି ଅଛୁ ଏବଂ ତାଙ୍କ ଯେଉଁ ତାଙ୍କ ଯାହା ବର୍ତ୍ତମାନ ସୂଚନା ମିଳିଛି, ତାଙ୍କର ମୃତଦେହ ଯେଉଁ ଆସିବ, ଆସିଲା ପରେ ଶେଷକୃତ ପାଇଁ ବା ଶେଷ ଦର୍ଶନ ପାଇଁ ରଖାଯିବ ଏବଂ ସମସ୍ତେ ଦର୍ଶନ କରିସାରିଲା ପରେ ପାଖାପାଖି ପାରଳା ଖେମୁଣ୍ଡିକୁ ତାଙ୍କର ଯେଉଁ ପାର୍ଥିବ ଶରୀର ଯିବ ଏବଂ ସମସ୍ତେ ସେଠି ଯାହା ଶେଷ ଦର୍ଶନ କରିବେ, ତାପରେ ସେଇଠାରେ ଶେଷକୃତ ସମ୍ପନ୍ନ ହେବାର କାର୍ଯ୍ୟକ୍ରମ ରହିଛି। ସନିତା, ବହୁତ ଧନ୍ୟବାଦ ଆପଣଙ୍କୁ। ଚିନ୍ମୟ ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 78 ବର୍ଷ ବୟସରେ ପାରଳା ମହାରାଜା ଗୋପୀନାଥ ଗଜପତିଙ୍କ ଦେହାନ୍ତ ଘଟିଛି। ଦୀର୍ଘ ସମୟ ଧରି ସେ ଅସୁସ୍ଥ ଥିଲେ ଏବଂ ପୂର୍ବରୁ ସାଂସଦ ଭାବରେ ସେ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ।